ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି। ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆର୍ଟିଆଇ ତଥ୍ୟରୁ ଜଣାପଡ଼ିଛି ଯେ ଏହି ବ୍ଲକର ବାପୁଜୀ ବିଦ୍ୟାପୀଠ ପାଟପାରିରେ କାର୍ଯ୍ୟରତ ତଥା ବିଭିନ୍ନ ମହଲରେ ସଂଶ୍ଳିଷ୍ଟ ଶିକ୍ଷକ ସୀତାକାନ୍ତ ସାମଲ ଶିକ୍ଷା ବିଭାଗର ଅହେତୁକର ଅନୁକମ୍ପା ତଥା ମିଲି ଭଗତରେ ବିଭିନ୍ନ ବିଦ୍ୟାଳୟରେ ଅନଅଥରାଇଜ୍ଡ ଭାବେ 392 ଦିନ କାର୍ଯ୍ୟ ନ କରି ବିଇଓ ଅଫିସରେ ଦୀର୍ଘ 8 ବର୍ଷ ଧରି କାର୍ଯ୍ୟରତ ଏକମାତ୍ର କିରାଣୀଙ୍କ ସହାୟତାରେ କୌଣସି ଛୁଟି ସାଙ୍କସନ୍ ନ କରି ଲକ୍ଷାଧିକ ଟଙ୍କା ସରକାରଙ୍କ ରାଜକୋଷରୁ ଚତୁରତାର ସହ ଉଠାଇ ନେଉଛନ୍ତି। ଘଟଣାରୁ ପ୍ରକାଶ ଯେ ବଡ଼ଖିରି ଗ୍ରାମର ଆର୍ଟିଆଇ କର୍ମୀ ଶର୍ମିଷ୍ଠା ସାହୁଙ୍କ ଦ୍ୱାରା ଏହି ଦୁର୍ନୀତି ସମ୍ବନ୍ଧରେ କଟକ ଜିଲ୍ଲାପାଳଙ୍କ ନିକଟରେ ଗତ 5/5/2022 ତାରିଖରେ ଲିଖିତ ଅଭିଯୋଗ ହୋଇଥିଲା। ତାଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପତ୍ର ନମ୍ବର 6529, ତାରିଖ ଥିଲା 24/5/2022, ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ଇନକ୍ୱାରି କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଅଦ୍ୟାବଧି 70 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ କିରାଣୀଙ୍କ ଚାପରେ ଶିକ୍ଷା ଅଧିକାରୀ ମହୋଦୟ ନାଲି ଫିତା ତଳେ ଚାପି ରଖିଛନ୍ତି। ଆହୁରି ମଧ୍ୟ ଏଠାରେ ଶିକ୍ଷକ ପଦୋନ୍ନତି ହୋଇଥିବା ଜାଲିଆତିକୁ ଚପାଇ ଦେବା ପାଇଁ ବିଇଓ ଅଫିସ ଆର୍ଟିଆଇରେ ମଗାଯାଇଥିବା ତଥ୍ୟକୁ ମଧ୍ୟ ଦେଉନାହାନ୍ତି। ଜିପିଏଫ୍ ସାଙ୍କସନ୍ ଟ୍ରାନ୍ସଫର, ମେଡିକାଲ ସହାୟତା, ଗ୍ରାଣ୍ଟ, ଗ୍ରାଜୁଏସନ୍ ଲିଷ୍ଟ ପ୍ରସ୍ତୁତ ଆଦି ବାବଦରେ ମଧ୍ୟ ମୋଟା ଅଙ୍କର ଅର୍ଥ ସମ୍ପୃକ୍ତ କିରାଣୀ ତଥା ତିନିରୁ ଚାରି ଜଣ ଶିକ୍ଷକଙ୍କ ମାଧ୍ୟମରେ ଆଦାୟ କରାଯାଉଥିବା ସାଧାରଣ ଶିକ୍ଷକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଫାଇଭ୍ ଟି ସରକାର ଅଧୀନ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଶ୍ଚିନ୍ତକୋଇଲି ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ହେଲା ଦିନଠାରୁ ଦୀର୍ଘ 8 ବର୍ଷ ଧରି କାର୍ଯ୍ୟରତ ଏକମାତ୍ର କିରାଣୀ ଏ ଦୁର୍ନୀତିକୁ କଟକ ଜିଲ୍ଲାପାଳ ମହୋଦୟ ତୁରନ୍ତ ସିଧାସଳଖ ହସ୍ତକ୍ଷେପ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ତଥା ସମ୍ପୃକ୍ତ କିରାଣୀଙ୍କୁ ତୁରନ୍ତ ବଦଳି ପାଇଁ ସାଧାରଣରେ ଦାବି ହୋଇଆସୁଛି। ଏସବୁ ଦୁର୍ନୀତିର ତଦନ୍ତ ତଥା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନର ରୂପ ନେବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। କଟକରୁ ବ୍ୟୁରୋ ଚିଫ୍ କଳ୍ପତରୁ ପଟ୍ଟନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।